ଭାରତରେ ଇଡଲି ବେଶ୍ ଲୋକପ୍ରିୟ ଖାଦ୍ୟ। ଅନେକ ସ୍ଥାନରେ ଏହାକୁ ଜଳଖିଆରେ ଖାଇବାକୁ ଲୋକ ପସନ୍ଦ କରନ୍ତି। ଖାସ୍ କରି ସାଉଥ ଇଣ୍ଡିଆରେ ଲୋକମାନଙ୍କ ସକାଳର ଆରମ୍ଭ ଦୋସା ଇଡଲିରୁ ହୋଇଥାଏ। ଏଠିକାର ଲୋକମାନଙ୍କର ପ୍ରିୟ ଖାଦ୍ୟ ହେଉଛି ଇଡଲି ସାମ୍ବର। ବ୍ରେକଫାଷ୍ଟ ଭାବରେ ଏହାର ଚାହିଦା ଖୁବ୍ ଅଧିକ। କିନ୍ତୁ ଏବେ ଏହା କେବଳ ସାଉଥ ଇଣ୍ଡିଆ ଭିତରେ ସୀମିତ ନୁହେଁ, ଦେଶର ସବୁ ସ୍ଥାନରେ ଲୋକପ୍ରିୟ ହୋଇପାରିଛି। ଆଜିକାଲି ଭାରତର ପ୍ରତ୍ୟେକ ସହରରେ ଆପଣ ଅତି ସହଜରେ ଇଡଲି ଦୋକାନ ପାଇଯିବେ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦୋକାନରେ ଇଡଲି ସାମ୍ବର, ଇଡଲି ଆଳୁଦମ ଖାଇଥିବେ। ତେବେ ହୋଇଯାଆନ୍ତୁ ସାବଧାନ, ଇଡଲି ଖାଇଲେ ହୋଇପାରେ କ୍ୟାନ୍ସର। ହଁ ଆଜ୍ଞା, କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ଖାଦ୍ୟ ସୁରକ୍ଷା ବିଭାଗ ଇଡଲି ବ୍ୟାଟରର କିଛି ନମୁନା ନେଇଥିଲା, ଯେଉଁଥିରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ଇଡଲିରେ କ୍ୟାନ୍ସର ରୋଗ ସୃଷ୍ଟିକାରୀ ରାସାୟନିକ ପଦାର୍ଥ ମିଳିଛି। ଇଡଲି ବ୍ୟାଟର ପରୀକ୍ଷା ପାଇଁ ଅନେକ ରାସ୍ତା ବିକ୍ରେତା, ହୋଟେଲ ଏବଂ ରେଷ୍ଟୁରାଣ୍ଟରୁ ନମୁନା ନିଆଯାଇଥିଲା। ଏହି ସମୟରେ 500ରୁ ଅଧିକ ଇଡଲି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା, ଯେଉଁଥିରୁ 35ଟି କ୍ୟାନ୍ସର ରୋଗ ସୃଷ୍ଟିକାରୀ ରାସାୟନିକ ପଦାର୍ଥ ରହିଛି। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଥିଲା ଯେ ଇଡଲି ତିଆରି ପାଇଁ ବ୍ୟବହୃତ ଚାଉଳ ଏବଂ ବିରି ଅପମିଶ୍ରିତ ଏବଂ ନିମ୍ନମାନର ଥିଲା। ଇଡଲିକୁ ଧଳା ରଙ୍ଗ ଦେବା ପାଇଁ ବ୍ଲିଚିଂ ପାଉଡର ବ୍ୟବହାର କରାଯାଉଛି, କୃତ୍ରିମ ରଙ୍ଗ ଏବଂ ରାସାୟନିକ ପଦାର୍ଥ ମିଶାଯାଉଛି। ଏହି କ୍ଷତିକାରକ ଉପାଦାନଗୁଡ଼ିକ ଶରୀରକୁ ଗମ୍ଭୀର କ୍ଷତି ପହଞ୍ଚାଇପାରେ। ତଦନ୍ତ ରିପୋର୍ଟରେ ଏହା ମଧ୍ୟ ଜଣାପଡ଼ିଛି ଯେ ପୂର୍ବରୁ ଇଡଲି ପ୍ରସ୍ତୁତ କରିବା ପାଇଁ ଦୋକାନୀମାନେ ସୂତା କପଡ଼ାର ବ୍ୟବହାର କରୁଥିଲେ, କିନ୍ତୁ ଏବେ ସୂତା କପଡ଼ା ବଦଳରେ ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି। ଇଡଲିଗୁଡ଼ିକୁ ପ୍ଲାଷ୍ଟିକ ବ୍ୟାଗରେ ପ୍ୟାକ୍ କରି ମଧ୍ୟ ପଠାଯାଉଛି। ଗରମ ହେଲେ ପ୍ଲାଷ୍ଟିକ ବିଷାକ୍ତ ରାସାୟନିକ ପଦାର୍ଥ ନିର୍ଗତ କରିଥାଏ, ଯାହାଫଳରେ ଏହାକୁ ଅଧିକ ଦିନ ପର୍ଯ୍ୟନ୍ତ ଖାଇବା ଦ୍ୱାରା କ୍ୟାନ୍ସର ରୋଗ ଭଳି ଅନେକ ଗମ୍ଭୀର ରୋଗ ହେବାର ଆଶଙ୍କା ବଢ଼ିଥାଏ। ଏହି ଘଟଣା ସାମ୍ନାକୁ ଆସିବା ପରେ ଇଡଲି ଖାଉଥିବା ଲୋକମାନଙ୍କୁ ସତର୍କ ରହିବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଶରୀରରେ ଦୀର୍ଘ ସମୟ ଧରି ପ୍ରବେଶ କରୁଥିବା ଯେକୌଣସି ରାସାୟନିକ ପଦାର୍ଥ କ୍ୟାନ୍ସର ରୋଗର କାରଣ ହୋଇପାରେ। ପ୍ଲାଷ୍ଟିକରେ ତିଆରି ଇଡଲି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ ପ୍ରମାଣିତ ହୋଇପାରେ। ତେଣୁ ନିଜ ଘରୁ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହି ଘଟଣା ସାମ୍ନାକୁ ଆସିବା ପରେ କର୍ଣ୍ଣାଟକ ସ୍ୱାସ୍ଥ୍ୟ ମନ୍ତ୍ରୀ ଦିନେଶ ଗୁଣ୍ଡୁରାଓ ଖାଦ୍ୟ ପ୍ରସ୍ତୁତ କରିବାରେ ପ୍ଲାଷ୍ଟିକ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧ ଲଗାଇବା ପାଇଁ ଚିନ୍ତା କରୁଛନ୍ତି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।